आपण देखुथिबे बड़िलरे ब्यूटी बस्त्रालय अच्छी आपन देखा ब्यूटी वस्त्रालय बड़िलो आपने वीडियो देखुता मुझे देखा भीतर ये देखा कस्टमर अच्छा नौ केमती कहना केमती ना आउ फैंसी दवा देखो देखो नहीं देखना लाइना को भाई एपट कौन सब रोच पुओ पिला ना झील पिला कौन कौन टी शर्ट पैंट गोटे जीन पैंट देखे छोटे छाना बड़ छोट पिला एटा केते वर्ष पिला ये 5 वर्ष पिला और कौन साइज कौन रोच साइज 28 साइज तो मोटा पिला मोटा पिला बड़ रोज केते 32 30 गामुचा कौन रेट रोच गामुचा
50 ଟଙ୍କା ଷ୍ଟାର୍ଟିଂ ରହୁଛି 200 250 ଧର ଯିଏ ଅଧିକା ନେବାକୁ ଚାହିଁବ ହଁ ଦେଇ ହେବ ବାହାଘର ବ୍ରତଘର ସୁଧିକିଆ ଲାଗିବ ଯେତେ ଯିଏ ଯେତେ ଚାହିଁବେ ନେଇପାରିବେ ଲୁଗା ବି ରହୁଛି ସବୁ ରହୁଛି ଝିଅ ପିଲାଙ୍କର ରହୁଛି ଭେରାଇଟି ଝିଅ ପିଲାଙ୍କ ଡ୍ରେସ୍ ଏପଟେ ସବୁ ଭେରାଇଟି ରହୁଛି ଯେଉଁ ଭେରାଇଟି ଖୋଜିପାରିବେ ପାଇପାରିବେ नायरा सेट ଅଛି नायरा सेट ଏଟା ଅଛି ଆର ଦାମ ଅଛି 1500 ଟଙ୍କା ଡିସକାଉଣ୍ଟ କିଛି ନାହିଁ ହଁ ଆଦେରେ ବଢିଆ ଡିସକାଉଣ୍ଟ ଅଛି 20% ଡିସକାଉଣ୍ଟ ଅଛି এটা ଡିସକାଉଣ୍ଟ କୋଡା ଅଛି এটা 650 ଟଙ୍କା ଅଛି এটা ବି ସେମିତି ଗ୍ରାଉଣ୍ଡ ଟାଇପ ରହିବ এটা ଅଛି ଭଲ ଆସିବ କଟନ ଜିନ୍ କଟନ ରହିବ ଏଇଟା ଗୋଟେ ରହିବ ପ୍ଲାଜୋ ସେଟ୍ ଭଲ ଦେଖିବ ଗୋଟେ ଗୋଟେ ଦେଖେଇବି এটা 1100 ଟଙ୍କା ଅଛି ତମର ଡିସକାଉଣ୍ଟ ଆସିବ ପ୍ଲାଜୋ ସେଟ୍ ଗୋଟେ ଭଲ କ୍ୱାଲିଟି ରହିବ ରିଅନ୍ କପଡ଼ା ରହିବ ରାୟପୁର ମାଲ ରହିବ ଏସବୁ ମାର ରାଇଫୁଲ ମାର ହଁ ତ ରାୟପୁର ମାଲ ଆସିବ ହାଲକାଟା ମାଲ ଆଇଲେ ଟିକେ କମ୍ ପଇସା ହେଇଯିବ ଓଢ଼ଣ ଦେଇଦେବା ବଢ଼ିଆ ଲାଗିବ ଆଉ ଯିବା ଆସିବା କରିପାରିବେ ଘରେ ପିନ୍ଧିପାରିବେ ଡେଲି ପିନ୍ଧା କରିପାରିବେ ଯିବା ଆସିବା କରିପାରିବେ ଏଇ ଗୋଟେ ଗ୍ରାଉଣ୍ଡ ସେଟ୍ ଅଛି ଏଇଟା ଡେଲି ପିନ୍ଧି ହେବ ଡେଲି ୟୁଜ୍ ପାଇଁ ହଁ ଡେଲି ୟୁଜ୍ କରି ହେବ ଯିବା ଆସିବା କରିପାରିବ এটা গ্রাউন্ড সেট ଅଛି ବାହାଘର ପାର୍ଟି ପାର୍ଟି ପିନ୍ଧିକି ଯିବାକୁ ପଡ଼ିବ ଫଙ୍କସନ୍ ବାହାଘର ଗ୍ରାଉଣ୍ଡଟା ଅଛି ଲଙ୍ଗ୍ ଗ୍ରାଉଣ୍ଡ ରେଟ୍ କେତେ ଆସିବ ଆଉ ଏ ରେଟ୍ ଅଛି କହିଦେଉଛି এটা 1800 ଟଙ୍କା ଅଛି ତାପରେ ଡିସକାଉଣ୍ଟ ଆସିବ ଡିସକାଉଣ୍ଟ କେତେ ପରସେଣ୍ଟ ଡିସକାଉଣ୍ଟ ଅଛି ତାପରେ ଦେଖିବୁ আর 20% ডিসকাউন্ট হয়ে যাবে ଏଠି ଦୋକାନର ମାଲିକ ବସିଛନ୍ତି ଭାଇ ଯିଏ ଆସିବ ଭିଡ଼ିଓ ମାଧ୍ୟମରେ ଆପଣ ଦୋକାନକୁ କେତେ କ'ଣ ଡିସକାଉଣ୍ଟ କରିବେ କେତେ ପରସେଣ୍ଟ ଆଜ୍ଞା ଏଠାରେ ଯେକୌଣସି ବାହାଘର ବ୍ରତଘର ସୁଧିକିଆ ଅଷ୍ଟମପ୍ରହରୀ ଯିଏ ଚାହିଁବେ ନେଇପାରିବେ ତ ହୋଲସେଲ୍ ରେଟ୍ରେ ଦେବେ ଶାଢ଼ୀ ରେଟ୍ କେତେ ଆସିବ कटन साड़ी 1200-1500 फैंसी साड़ी 400-500 ମନେକର ଯାହାର ଘର 25ଟା ଟୋଟାଲି ଗୋଟେ ବଡ଼ ଫ୍ୟାମିଲି ଡିସକାଉଣ୍ଟ କରିବେ ଆଜ୍ଞା ଆପଣ ନାଁଟା କହିବେ ଜାଗା ନାଁଟା କହିବେ ଆପଣଙ୍କ ନାଁଟା प्रभुरंजन साहब।